ଆସୁଛନ୍ ନଅଟା ଗାଁ ଲୁକେ। ଗାଁ ପାଖେ ବୁଲୁଛେ ମହାବଲ ବାଘ। ବାଘ ପାଚିନ୍ ଦେଖିକିନା ସୁରକ୍ଷା ଖୋଜିଲେ ଅଞ୍ଚଳବାସୀ। ଇଆଡ଼େ ବନ ବିଭାଗ ଅନୁଧ୍ୟାନ କରିବା ସଙ୍ଗେ ଲଗାଲା ପାଞ୍ଚଟା ଟ୍ରାକ୍ କ୍ୟାମେରା। ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ଘାଟମାଲ ପଞ୍ଚାୟତର ପଲ୍ନାପଡ଼ା ଚକଭଟା ପଣ୍ଡ୍ରିପାଏନ୍ ଗେଣ୍ଡୁଲପାଏନ୍ ବଡ଼ମୁଲା କନ୍ଦେନଝରିଆ ବାଗିତ ଭିନ୍ ଭିନ୍ ଗାଁରେ ଲାଗି ରହିଛି ଇଆଦେ ବାଘର ଡର। ଘର ସାମ୍ନେ ବାଘ ପାଚିନ୍ ଦେଖିକିନା ଡରେ ଥରୁଛନ୍ ନଅଟା ଗାଁ ଲୁକେ। କିଏ କିଏ କବାଟ ଝରକା ବନ୍ଦ କରିକିନା ସବୁବେଳେ ଘର ଭିତରେ ରହୁଥିବାର ବେଳେ ଆର୍ କେହି ତାଲା ମାରିକିନା ଘର ଛାଡ଼ିଦେଲେନ। ଗାଁ ପାଖେ ବାଘ ବୁଲୁଥିବାର ଆମେ ଦେଖିଛୁ। ବଡ଼ମୁଲା ଗାଁର ଶିବୁ ମାଝୀଙ୍କର କଲିଆ ବଲତ୍କେ ବାଘ ଖାଇଦେଇଥିବାର ଅଭିଯୋଗ କରିଛନ୍ ଗାଁ ଲୁକେ। ଯେନ୍ଥିଲାଗି ଆମେ ନିଜର ଚାଷ ଜମିକେ ବି ଯାଇ ନେଇ ପାରବାର ବୋଲି କହିଛନ୍ ଅଞ୍ଚଳବାସୀ। ଏମିତି ତ ବାଘକେ ଦେଖିକରି ଭୟ ଲାଗୁଛି ନା, ଜଙ୍ଗଲ ପାରେ ଏକଲା ନେଇ ଯିଏ ହେବ ସିଆଡ଼େ ଘଟଣା ଜାଗାକେ ସିନାପାଲି ବନ ବିଭାଗ ଯାଇକିନା ବାଘର ପାଦ ଚିହ୍ନାକେ ନିରୀକ୍ଷଣ କରିବା ସଙ୍ଗେ ଅଞ୍ଚଳରେ ପାଞ୍ଚଟା ଟ୍ରାକ୍ କ୍ୟାମେରା ଲଗେଇଛେ। ଘାଟମାଲ ସଂରକ୍ଷିତ ଜଙ୍ଗଲ ସୁନାବେଡ଼ା ଅଭୟାରଣ୍ୟନେ ଆଉଥିବା ଲାଗି ସରକାର ସୁନାବେଡ଼ା ଅଭୟାରଣ୍ୟକେ ବ୍ୟାଘ୍ର ପ୍ରକଳ୍ପ କରବାର ଯୋଜନା କରିଛନ୍। ସିଆଡ଼େ ଅଞ୍ଚଳରେ ଦରକାର ହିସାବରେ ବନ କର୍ମଚାରୀ ରଖାଯାଇଛେ। ସ୍ଥିତି ଅନୁଧ୍ୟାନ କରିକି ଉପର ବିଭାଗକେ ଜଣାଯିବା ବୋଲି କହିଛନ୍ ସିନାପାଲି ରେଞ୍ଜର। ଆମେ ମଧ୍ୟ ଶୁଣିଛୁ ସେଠି ଆପଣମାନଙ୍କ ତରଫରୁ ଯେ ମହାବଳ ବାଘ ଅଛି ଓ ତାର ପଗ୍ ଇମ୍ପ୍ରେସନ୍ ମଧ୍ୟ ମିଳିଛି, କିନ୍ତୁ ବର୍ତ୍ତମାନ ଯାଏ ଆମେ କନଫର୍ମ ହେଇନୁ ଯେ ଏହା ମହାବଳ ବାଘ ନା ଲିଓପାର୍ଡ ଅଛି। ଆମର ଟିମ୍ ଗୋଟେ ଟିମ୍ ଯାଇଛନ୍ତି, ବର୍ତ୍ତମାନ ସ୍ପଟରେ ଅଛନ୍ତି ଓ ଆମେ ମଧ୍ୟ ପ୍ରୋସିଡ଼ କରୁଛୁ। ସେଠି ଟ୍ରାପ୍ କ୍ୟାମେରା ଲଗାଯିବ ଓ ଯାହା ସତ୍ୟ ଥିବ ତାହା ଜଣାପଡ଼ିବ। ଲୋକଙ୍କୁ ଆମେ ଆୱେର୍ କରିବାକୁ ପଡ଼ିବ ଯେ ସେମାନେ ରାତିରେ କେମିତି ନ ବାହାରିବେ ଘରୁ ଓ ଯେମିତି ହ୍ୟୁମାନ୍ ଆନିମଲ୍ କନଫ୍ଲିକ୍ଟ ନ ହେବ ସେଥିପାଇଁ ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ। କିଛି ମାସ ହେବା ଖଡ଼ିଆଲ ଅଞ୍ଚଳରେ ବାଘର ଡର ଲାଗି ରହିଛି। କାହିଁକି ଚୁପ୍ ଅଛେ ବନ ବିଭାଗ? କିଛି ଅଘଟନ ହେବା ଆଗରୁ ବନ ବିଭାଗ ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଦେବା କଥା। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ନୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।